ନମସ୍କାର, ମୁଁ ଦୂତି ଚାନ୍ଦ, ଆନ୍ତର୍ଜାତିକ ଖେଳାଳି ଅଜିନବାଡ଼ି। ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ ପ୍ରତ୍ୟେକ ମହିଳାମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆପଣ ଜାଣିଥିବେ ମହିଳାମାନେ ଦିନେ ଥିଲା ଅବହେଳା ଦୁର୍ବଳ ହୋଇଥିଲେ, କିନ୍ତୁ ଆଜି ସବଳ ହୋଇସାରିଛନ୍ତି। ଆଉ ଯଦି ମୋ କଥା ଦେଖିବେ ତ ନିଶ୍ଚିତ ଭାବେ ଗୋଟେ ଝିଅ ହୋଇକି ଯେତେବେଳେ ମୁଁ ଗାଁ ରାସ୍ତାରେ ଦୌଡ଼ିବା ଆରମ୍ଭ କରିଥିଲି, ଅନେକ ଲୋକ ମୋତେ ନେଇକି କ୍ରିଟିସାଇଜ୍ କରିଥିଲେ। କେହି ବି ଭାବିନଥିଲି ଯେ ଗୋଟେ ଝିଅ ନିଜ ଗାଁ ଛାଡ଼ି ନିଜ ଦେଶ ପାଇଁ ରାଜ୍ୟ ପାଇଁ ଗୌରବ ଆଣିବ, ଦିନେ ଦିନେ ଆନ୍ତର୍ଜାତିକ ସ୍ତରରେ ଗୋଲ୍ଡ ମେଡ଼ାଲ୍ ହାସିଲ କରିବ। ଆଉ ଅନେକ ଲୋକ ମୋତେ ସେ ସମୟରେ କ୍ରିଟିସାଇଜ୍ କରିଥିଲେ, କିନ୍ତୁ କାହାର କଥାକୁ ଖାତିର ନ କରି ମୋ ନିଜର ପରିଶ୍ରମ ବଳରେ, ମୋ ପରିବାରଙ୍କର ସହଯୋଗ ବଳରେ ଆଜି ମୁଁ ଗୋଟେ ପରେ ଗୋଟେ ସ୍ତରରେ ଭଲ ପ୍ରଦର୍ଶନ କରି ନିଜ ରାଜ୍ୟ ପାଇଁ ନିଜ ଦେଶ ପାଇଁ ଅନେକ ଗୌରବ ଅର୍ଜନ କରିଛି। ଆଉ ବିଶେଷ କରି ପ୍ରତ୍ୟେକ ମହିଳାମାନଙ୍କୁ ଏତିକି କହିବି, ଆପଣଙ୍କ ଭିତରେ ଯଦି ଆପଣ ସାହସ ବାନ୍ଧିବେ ନିଶ୍ଚିତ ଭାବରେ ଆପଣ ନିଜ ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବେ। ଆଉ ଏଥିପାଇଁ ସରକାର ବି ବହୁତ ସପୋର୍ଟ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ମହିଳା କୋଟା ମଧ୍ୟ ଅଛି, ଯାହାଦ୍ୱାରା ମହିଳାମାନେ ନିଜର ଦକ୍ଷତା ଦେଖି ନିଜ ଆଗକୁ ମଧ୍ୟ ଯାଇପାରିବେ। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି କି ଆଜିକା ସମାଜରେ ସେକ୍ସୁଆଲ୍ ହାରାସମେଣ୍ଟ, ଚାହେ ଚାକିରି କ୍ଷେତ୍ରରେ ହେଉ, ଆକ୍ଟିଂ କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ କେହି ନା କେହି ଯୌନ ଶିକାରର ଶିକାର ହେଉଛନ୍ତି, ଯୌନ ନିର୍ଯାତନାର ଶିକାର ହେଉଛନ୍ତି। ତ ସରକାରଙ୍କ ଏତିକି ଅନୁରୋଧ କରିବି, ଆଜି ଦିନରେ ଯଦି ଏହିସବୁ ଯୌନ ଶିକାର ଯେଉଁ ରୁଲ୍ ଅଛି ତାକୁ ଯଦି କଡ଼ାକଡ଼ି ଭାବେ ଆଉ ଟିକିଏ ବଢ଼େଇବେ, ନିଶ୍ଚିତ ଭାବେ ସାମାଜିକରେ ଲୋକଙ୍କର ପରିବର୍ତ୍ତନ ହେବ, ଚିନ୍ତାଧାରା ପରିବର୍ତ୍ତନ ହେବ। ଆଉ ନିଶ୍ଚିତ ଭାବେ ମହିଳାମାନେ ବହୁତ ଆଗକୁ ଯିବେ, ନିଜ ରାଜ୍ୟ ପାଇଁ ଦେଶ ପାଇଁ ଗୌରବ ଆଣିପାରିବେ। ଧନ୍ୟବାଦ ସମସ୍ତଙ୍କୁ।